हाय फ्रेंड्स गुड मॉर्निंग समस्त को पुणी गोटे नुआ वीडियो रे आज पूरी जीवा ये हूँ हरिचंदनपुर स्टेशन हरिया भाई हाय कर दौरान बो चली पूरा आगरे जल्दी जल्दी चलो टोटाल पूरी टोटाल परिवार जाऊचु समस्ते जाऊचु किंतु भाई जीवा कथा आम सहित जाई पार नांदे तांकर कोन टिके काम अछि से परे जिवे आमे सकाळ ट्रेन रे जाऊचु से 3टा बेले जिवे आमे भावुतलु लेट हो गलानी ट्रेन पळै सारथिवनी किंतु ट्रेन आसीने पर्यंत आज टिके लेट रे आसिबो बोधे ट्रेन आसी जाइछि बर्तमान चलो चलो चढ़ो जल्दी चढ़ो चलो कोटी बसिया को सीट देखिया को पड़ियो सीट देखिकी बसिया चिल्लिकी दरा स्टेशन रे पहुंच जाइछे चिल्लिकी दरा एटू जीवे आउरी 4 जण हम सहित शगड़ पटा पहुंच जाइछन्ति सुकिंदा रोड बर्तमान सुकिंदा रोड रे हमें पहुंचले एबे जखपुरा रे पहुंचले एबे कटक रे पहुंचले वो ये पूरा फुरकुरी खाई पूरा चतर कर छुआ माने हमर आउ देखिबाते कटक जंक्शन महानदी ब्रिज बर्तमान पार होचंदी झीर स्टाइल टा देख ओहो एपटे बोऊ हरिका बस भुवनेश्वर न्यू स्टेशन बर्तमान पार होती
ଖୋର୍ଦ୍ଧା ରୋଡ଼ ପହଞ୍ଚିଗଲେ, ଗାଡ଼ି ପହଞ୍ଚିଗଲା ଖୋର୍ଦ୍ଧା ରୋଡ଼। ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ଏଇଠିକି ପର୍ଯ୍ୟନ୍ତ ଏଇଟା ଗାଡ଼ିର ଲାଷ୍ଟ ଷ୍ଟେସନ। ୟାଠୁ ଆଉ ଆଗକୁ ଯିବନି। ଏଇଠି ଆମକୁ ଓହ୍ଲେଇକି ଖୋର୍ଦ୍ଧା ରୋଡ଼ରେ ଅଲଗା ପୁଣି ପୁରୀ ଟ୍ରେନରେ ଯିବାକୁ ପଡ଼ିବ। ଏ ପୁଲିସ ଭାଇ ଜଣକ ମୋତେ ବହୁତ ଗାଳି କରିଥିଲେ ମୁଁ ଭିଡ଼ିଓ ସୁଟ୍ କରିଥିଲି ବୋଲି। ଆଉ ତାପରେ ବହୁତ ଭଲ କଥା କହିକି ବି ବୁଝେଇଥିଲେ। ପରେ ଆମେ ଖୋର୍ଦ୍ଧା ରୋଡ଼ରେ ଅଛନ୍ତି ବର୍ତ୍ତମାନ। ଏଠି ଟିକେଟ୍ କରିସାରିଲା ପରେ ଅଲଗା ଗାଡ଼ିରେ ପୁରୀ ଗାଡ଼ିରେ ଯିବା। भाई कुरकुरी गोटे देवे बर्तमान भी खोर्धा रोड रे बसीचु समस्ते चेप पूरा डांस आरंभ करदेला। तार ना एक्चुअली गीतांजलि किंतु मुझे अति स्नेह चेप बोली डाके। पूरी गाड़ी बर्तमान आसिक लगी जाइए सुपरफास्ट गाड़ी रे बसिया। खोर्धा रोड छाड़िले बर्तमान श्री जगन्नाथ धाम पुरी रे आमे पहुंची जाइछु। आसिकी बहुत खुशी लगुच। आस आस जल्दी जल्दी उल्ले पड़, जल्दी जल्दी उल्ले पड़ पिला माने। एठू मंदिर पर्यंत अलग गाड़ी करिक बर्तमान आमको जीवाक पड़ियो। बर्तमान आसी आमे बड़दाण्ड रे पहुंची जाइछु। मंदिर टिके टिके देखा गलानी। जगन्नाथ जी महाप्रभु जगन्नाथ मंदिर पूरा 33 कोटी देवादेवी पुरी रे अछंती बोली मु शुणिजी। जुआड़े पुरी रे जुआड़े जीवे गली कंदी जुआड़े भी जीवे खाली ठाकुर ही ठाकुर। जुआड़े जीवे खाली ठाकुर देखिए पुरी रे। बड़दाण्ड रे बाहागर प्रोसेसन चलची। यही मठरे रहिबा पापुड़िया मठरे चलतु बैग पत्र छाड़ी आसिक खाई नेबा। भोक बहुत जोर है। यहाँ से मठ पाखे अच्छे गोटे मारवाड़ी होटेल से खाइबा। मठ उपरू बड़दाण्डर दृश्य केते सुंदर देखा देखते लोक गहली।
ଶ୍ରୀମନ୍ଦିରର ଦୃଶ୍ୟ ରାତିରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ଗୋଟେ କେଉଁ ଦୁନିଆକୁ ମୁଁ ପଳେଇ ଆସିଛି ଭଳିଆ ଲାଗୁଛି ଏ ମନ୍ଦିରର ଦୃଶ୍ୟ ଦେଖିକି, ମାନେ ଏତେ ମନୋହର ଲାଗୁଛି। ଏବେ ମନ୍ଦିର ଭିତରକୁ ଯିବା। ସକାଳ ହେଇଗଲା, ଏବେ ଲାଇନରେ ରହିକି ଏଠି ଯିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ସମସ୍ତେ ମନ୍ଦିର ଭିତରକୁ ଏଲାଓ ନାହିଁ ମୋବାଇଲ, ତେଣୁକରି ମୁଁ ମୋବାଇଲ ବାହାରେ ହିଁ ଛାଡ଼ିକି ଯିବି। ମୋତେ ରୁମ୍ରେ ଛାଡ଼ିକି ଆସିବା ପାଇଁ କହୁଥିଲେ, କିନ୍ତୁ ମୁଁ ନେଇକି ପଳେଇ ଆସିଛି। ଏ ଲାଇନ୍ ଲଗେଇକି ଛିଡ଼ା ହେଇଥିବେ ସେଇଗୁଡ଼ା ସୁଟ୍ କରିବା ପାଇଁ। ଜଗାର ଶ୍ରୀମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋତେ ଏଠୁ ଛାଡ଼ିକି ଯିବା ପାଇଁ ଜମା ଇଚ୍ଛା ହେଉନି। କ'ଣ କରିବି, କେମିତି ଯିବି କେଜାଣି, ମୁଁ କିଛି ଜାଣିପାରୁନି। ଏଇଟା ସେ ମଠ ଉପରୁ ସକାଳର ଦୃଶ୍ୟ, ଶ୍ରୀମନ୍ଦିରର ଦୃଶ୍ୟ ସକାଳ ଟାଇମ୍ର ଦୃଶ୍ୟ। ଏଇଟା ମନ୍ଦିରରୁ ବାହାରି ସାରିଲା ପରେ ମନ୍ଦିର ସାମ୍ନା। ଏବେ ଟିକେ ସମୁଦ୍ର କୂଳ ଆଡ଼େ ଯିବା। ମନ ପୁରା ଟାଣି ହେଇଗଲାଣି ସମୁଦ୍ର କୂଳ ଆଡ଼େ ଯିବାକୁ। ଆଉ ଏଡ଼େ ଗଲେ ଟିକେ ପ୍ରକୃତିର ମନୋହର ଦୃଶ୍ୟ ବାବାରେ କେତେ ସୁନ୍ଦର। ବର୍ତ୍ତମାନ ସମୁଦ୍ରରେ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ କେମିତି। ଭାଇ ସମୁଦ୍ର କୂଳରେ ବୁଲିବାର ମଜା ହିଁ କିଛି ଅଲଗା। ଆମ ଓଡ଼ିଶା ଲୋକ ତ ପ୍ରାୟ ସମସ୍ତେ ପୁରୀ ଆସିକି ଥରେ ଅଧେ ବୁଲିକି ଯାଇଥିବେ। ଯଦି କିଏ ଆସିନଥିବେ ତାହେଲେ ଆସିକି ବୁଲିକି ଯାଆନ୍ତୁ, ଏତେ ମସ୍ତ ଲାଗୁଛି, ନିଜେ ଅନୁଭବ କରନ୍ତୁ। ସମୁଦ୍ର କୂଳରେ ବୁଲି ସାରିଲା ପରେ ସ୍ୱର୍ଗଦ୍ୱାର ଆଡ଼େ ଯିବା। ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ଆମେ ପହଞ୍ଚି ଯାଇଛନ୍ତି। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉନା। ଏଠି ମଣିଷର ମାନେ ପୁରା ଲାଷ୍ଟ, ପୁରା ଯେଉଁଟା ସମ୍ପନ୍ନ କରାଯାଏ ଯେଉଁ କାମଟା, ଏବେ ସବୁ ବୁଲାବୁଲି ସରିଲା, ବହୁତ ଥକା ଲାଗିଲାଣି। ରୁମ୍ ପଟେ ଯିବା, ସେପଟେ ଟିକେ ସିଆଡ଼େ ବୁଲାବୁଲି କରିକି ମାର୍କେଟିଂ କରିବା।
ବର୍ତ୍ତମାନ ସବୁ କିଣାକିଣି ସରିଲା। ବର୍ତ୍ତମାନ ମଠକୁ ଫେରିଯିବା, ରୁମ୍ରେ ଯେଉଁଠି ଆମେ ଅଛନ୍ତି ସେଇଠି ଫେରିଯିବା। ବଡ଼ ଦାଣ୍ଡରେ ଚାଟ୍ ଠେଲା ଲାଗିଛି, ସେଇଠି ଚାଟ୍ ଟିକେ ଖାଇବା। ହୁଏତ ଆଉ ଏ ସୌଭାଗ୍ୟ କେବେ ମିଳିପାରେ ନ ମିଳିପାରେ ବଡ଼ ଦାଣ୍ଡରେ ଚାଟ୍ ଖାଇବାର। ଘରକୁ ଯିବା, ଯାହା କିଛି ବୁଲିଲେ ଏତିକିରେ ବୁଲା ସରିଗଲା। ବାଏ ବାଏ ପୁରୀ। ପୁଣି ଯଦି ଜଗନ୍ନାଥଙ୍କର ଇଚ୍ଛା ଥିବ ପୁଣି କେବେ ନିଶ୍ଚିତ ସିଏ ଆମକୁ ଏଠିକି ଟାଣିବ। ସକାଳୁ ସକାଳୁ ଦେଖନ୍ତୁ କେମିତି କୁହୁଡ଼ି ପାଗ ହେଇଛି। ଆଜି ପାଇଁ ଏ ଭିଡ଼ିଓ ଏତିକିରେ ଶେଷ ହେଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନମସ୍କାର।